ओं नमो भगवते वासुदेवाय। दशम स्कंद गोपलीला 1/4 श्रीशुक उवाच। कहन्ति व्यासंक कुमार शुण परीक्ष नृपवर। एणे होइबु तु निस्तारी हेळे तरिबु भवबारी। कंस आदेश घेनि शिरे अक्रूर बसिला रथरे। अरुण तेज प्रकाशिला दिग आनंदे विकासिला। ब्राह्मणे उठी रात्र अन्ते स्तुति करन्ति वेद मते। मंगल स्वरे वेद ध्वनि चलिले तपोवने मुनि। जने सुमरन्ति मुरारी जे जाहा मते स्तुति करी। मलिन होई तारागण निर्मल दिशिला गगन। उत्तर दिगे बलियार पवन बहई मधुर। शंख शबद जन गोळे अमर गुरु लग्न बेळे। अश्वज चिला रथ दंडे मंगल मथुरार दांडे। मने चिंतई भगवान अक्रूर हरस बदन। चिंतई प्रभु आदि मूल आनंदे बहे अश्रुजल। पद्मलोचन पाद तले भाव भक्ति जोग बळे। मन निवेशी कृष्ण पादे बोले आनंद गद गदे। पूर्वे की करी अछि पुण्य तप समाधि यज्ञ दान। देव ब्राह्मण पूजा हिते धन बादेली विप्रहस्ते। किय बा अछि तप करी जेणे देखिबि नर हरि। दुर्लभ प्राय मुमणई कृष्ण भेटिबि अबा काहि। वेद पठन शूद्र जने जगते दुर्लभ जे सने। गोविंद दर्शन मते केमंते जीवई परते। भव सागरे देह धरी कोटिके गोटिए बातरी। एमंते दुख मदहन धन्य होइब मो जीवन। जे पाद पद्म जोगी जने हृदय लगांती अवधाने। तहि लागिब मोर शिर धन्य ए जीवन मोहर। मोहर कंस दया करी जेणे देखिबि नर हरि। अशेष जन्म घोरतम आज छाड़िबि माया भ्रम। पाद जुगल नख तेज देखि तरिबि देवराज। ब्रह्मा शंकर आदि देवे चिंता करन्ति पाद जुगे। गोपींक कुच जुगे थाई कुकुम लागि अछि जहि। गोप कुमर मेळे बने गरु चराए अवधाने। नंद मंदिरे ताहा देखि निर्मल हेब चर्म आखि। अशेष तीर्थंकर घर सेवन्ति ब्रह्मा शिव सुर। कल्प वृक्षरे प्राय होई सकल बांछा फल देई। सकल संपदर सार सेवक जन सुख घर। जन्म मरण पथ दुई एणे जे अज्ञाने भ्रमई। ताहांक विश्राम मंदिर भवनी धागे छत्रसार। देखिबि सुंदर कपल नासा श्रवण बेनी डोल। अल्प हास्य रंग मुख गुंज अलका पाटी रेख। शुभ लक्षण आज दिने शृगाल जाऊ अछि बामे। भारानी बारणे मुरारी मर्त्ये मानव देह धरी। अति सुंदर देखि मुख खंडिबि नयनर दुख। जाहार नाम भावग्राही कार्य कारण जार नाही। से रूपे पुराई लोचन तेजिबि माया मोह भ्रम। जे आत्मा माया जोग करी गोपी गोपाल मध्ये हरि।
ଯାହାର ଗୁଣ କର୍ମ ଘେନି ଦିନ ହରନ୍ତି ବ୍ରହ୍ମ ମୁନି। ପ୍ରାଣ ଧରନ୍ତି ଦୁଃଖ ସୁଖେ ପବିତ୍ର କରତିନି ଲୋକେ। ଏଣେ ଯାହାର ଚିତ୍ତ ନାହିଁ ପଶୁଙ୍କ ପ୍ରାୟ ସେ ଝିଅଇ। ଅଂଶେ ମାନବ ଦେହ ଧରି ଯାଦବ ବଂଶେ ଅବତରି। ଯଶ ବିସ୍ତାରୀ ଏହାଙ୍କର ସତ୍ୟ ସ୍ୱରୂପ ଦାମୋଦର। ଯେ ନାମ ପରମ ମଙ୍ଗଳ ମହତ ଗତି ଆଦି ମୂଳ। କୋମଳ ମନୋହର ରୂପ ଦେଖି ତରିବି ଭବ କୂପ। ଏ ଉଷା କାଳ ଶୁଭ ମୋତେ ମଙ୍ଗଳ ମଥୁରାର ପଥେ। କୃଷ୍ଣଙ୍କୁ ଦେଖି ବୃନ୍ଦାବନେ ରଥୁ ଓହ୍ଲାଇବି ବହନେ। ରାମ ଗୋବିନ୍ଦ ପଦ୍ମ ପାଦ ପଡ଼ିବି ମୋକ୍ଷ ଫଳ ସଧେ। ଯୋଗୀ ଯାଚିନ୍ତେ ଧ୍ୟାନ ପଥେ ଦେଖିବି ଗୋପାଳ ସମେତେ। ପାଦେ ପଡ଼ିବି ଯେତେବେଳେ କୃଷ୍ଣ ଧରିବେ ମୋତେ କାଳେ। ଶିରେ ମୋ ଦେବେ ପଦ୍ମ କର ନାସିବେ ଦୁଃଖ ମହାଘୋର। କାଳ ଭୁଜଙ୍ଗ ଭୟ ପାଇ ଯେ ନର ଶରଣ ପଶଇ। ସେ ପଦ୍ମ କର ରଖେ ତାରେ ବେଗେ ପଶଇ ସୁଖ ଘରେ। ଯେ ବଣ କରେ ଦାନ ଦେଇ ବଳି ପାତାଳେ ଭୋଗ ପାଇ। ଭୁଞ୍ଜଇ ପାଇ କୃଷ୍ଣ ପାଦ ସ୍ୱର୍ଗେ ପାଇବ ଇନ୍ଦ୍ର ପଦ। ରାସ ଉତ୍ସବେ ବୃନ୍ଦାବନେ ଯେ ବଣ ଭୁଜେ ଗୋପୀ ଜନେ। ସୁଗନ୍ଧ କୁଚେ ଲଗାଇଲେ କାମ ଅନଳ ଲିଭାଇଲେ। କଂସର ଦୂତ ବୋଲି ମତେ କୋପ ନଥିବ ତାଙ୍କ ଚିତ୍ତେ। ସେ ତାହା ଅଛଇ ନା ଜାଣି ଭକ୍ତ ବତ୍ସଳ ଚକ୍ରପାଣି। ସକଳ ଜନ୍ତୁ ହୃଦେ ଥାଇ ଭାବ ଅଭାବ ସେ ଜାଣଇ। ମୁଁ ଯେ ଚରଣ ତଳେ ପଡ଼ି ଶିରେ ଅଞ୍ଜଳି ଥିବି ଯୋଡ଼ି। ଅଳପ ହସି ବାଙ୍କେ ଚାହିଁ ମୋତେ ଦେଖିବେ ଭାବଗ୍ରାହୀ। ତକ୍ଷଣେ ହୋଇବି ନିର୍ମଳ ଭୟ ଛାଡ଼ିଣର ସେ ଭୋଳ। ଅତି ଉଷତେ ସୁଖ ପାଇ ବୋଲିବି କୃଷ୍ଣ ତ୍ରାହି ତ୍ରାହି। ମୁଁ ତାର ଜ୍ଞାତି ସହୋଦର ସୁହୃଦ ପଣହିବେ ଭାର। ମୋହର ବେନି ଭୁଜ ଧରି ତଳିବେ ରାମ ନର ହରି। ପବିତ୍ର ହୋଇବଇ ମୁହିଁ କୋଟିଏ ତୀର୍ଥ ପୁଣ୍ୟ ପାଇ। ନିକଟେ ଦେଖି ବ୍ରହ୍ମ ରାଶି ଛେଦିବି କାଳ ଦଣ୍ଡ ପଶି। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଚାହିଁବି ଶିରେ କର ଦେଇ। ଦାସ ବତ୍ସଳ ନର ହରି ମୋତେ ଡାକିବେ ନାମ ଧରି। ପବିତ୍ର ହୋଇବଇ ମୁହିଁ ଆଉ ରହିବ ପାପ କାହିଁ। ତେବେ ସେ ଜନ୍ମ ସୁଖ ମୋର ସଂସାର ପ୍ରାଣୀଙ୍କର ସାର। ଯାହାର ନାହିଁ ମିତ୍ର ବୈରୀ ପ୍ରିୟ ଉଦାସ ଆଦି କରି। ତଥାପି ଭକତର ହିତ ଭଜଇ ସୁରଦ୍ରୁମ ମତ। ରୋହିଣୀ ସୁତ ଦେଖି ମୋତେ ବେଗେ କରିବେ କୋଳାଗ୍ରତେ। ଘରକୁ ନେଇ ମୋର ପାଶେ ବସିବେ ସୁହୃଦ ବିଶ୍ୱାସେ। ବନ୍ଧୁ କୁଶଳ ପଚାରିବେ ଜନ୍ମ ମରଣ ମନାସିବେ। କଂସ ବିଚାରି ଅଛି ଯାହା ଗୋବିନ୍ଦ ଜାଣନ୍ତି ସେ ତାହା। ଶ୍ରୀ ଶୁକ ଉବାଚ ରଥ ବାହିଲା ଖରତର ଏମନ୍ତେ କରିଣ ବିଚାର। ଅସ୍ତ ହୋଇଲେ ଦିନକର ଗୋକୁଳେ ମିଳିଲା ଅକ୍ରୂର। ବାଟେ ଦେଖିଲା ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ। ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖି ସାନନ୍ଦ କଲା ମନ। ପୁଲକ ହେଲା ରୋମ ରାଜି ଅଶ୍ରୁ ଗଳଇ ଚକ୍ଷୁ ବୁଜି। ରଥୁ ପଡ଼ିଲା ବେଗେ ଡେଇଁ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ପାଦ ପଙ୍କଜ ଚିହ୍ନ ଧୂଳି ଅକ୍ରୂର ଶିରେ ବେଗେ ବୋଳି।
ଲୋଟଇ ପାଦ ଚିହ୍ନ ପରେ ତାଡ଼ଇ ବେନି ଭୁଜ ଶିରେ। ଅକ୍ରୂର ଥାଇ ନିଜ ଘରେ ଯାହା ଶୁଣିଛି କର୍ଣ୍ଣ ଦ୍ୱାରେ। ତାହାର ପାଦ ଚିହ୍ନ ପାଇ ଉଠିଣ ଆନନ୍ଦେ ନାଚଇ। ଆନନ୍ଦ ସାଗରେ ବୁଡ଼ିଲା ଦେହ ଜୀବନ ପାସରିଲା। ଏମନ୍ତେ ଖଣ୍ଡେ ଦୂର ଯାଇ ଅକ୍ରୂର ଦୂରୁ ଦେଲା ଚାହିଁ। ଦେଖିଲା ଗୋପାଳଙ୍କ ମେଳେ ଗୋରୁଏ ଅଛନ୍ତି ଗହଳେ। ଗାଈ ଦୁହନ୍ତି ଗୋପ ପୋଏ ଶବଦ ସମୁଦ୍ରର ପ୍ରାୟ। କ୍ଷୀର ଢାଳନ୍ତି ଭାଣ୍ଡେ ନେଇ ପୁଣ ଦୁହନ୍ତି ଗୀତ ଗାଇ। ଯେ ଯାହା ଅନୁରୂପେ ରୂପ ଦିଶନ୍ତି ଏକଇ ସ୍ୱରୂପ। କଙ୍କଣ ନୂପୁର ବାଜେଣି ବିବିଧ ଛନ୍ଦରେ କାଛେଣି। ମୟୂର ପୁଚ୍ଛ ଗୁଞ୍ଜ ଶିରେ ସୁରଙ୍ଗ ପାଦୁକା ପୟରେ। ଗୋରୁଙ୍କ ଲାଞ୍ଜ ଧୂଳି ଅଙ୍ଗେ ଭୂଷଣ ଗୋପାଳଙ୍କ ସଙ୍ଗେ। ଛନ୍ଦ ଦଉଡ଼ି ଧରି କରେ ବାଛୁରୀ ଛନ୍ଦନ୍ତି ସଧୀରେ। ଶ୍ରବଣେ ଶୋଭଇ କୁଣ୍ଡଳ କଣ୍ଠେ ଲମ୍ବଇ ବନମାଳ। ଅକ୍ରୂର ଦେଖି ବିଚାରଇ ରାମ ଗୋବିନ୍ଦ ନ ଚିହ୍ନଇ। ସର୍ବେ ଦିଶନ୍ତି ଏକ ମତେ ମୁଁ ଅବା ଜାଣିବି କେମନ୍ତେ। ଦାସ ବତ୍ସଳ ଭଗବାନ ଜାଣିଲେ ଅକ୍ରୂରର ମନ। ତକ୍ଷଣେ ନିଜ ରୂପ ହୋଇ ଗାଈ ଦୁହନ୍ତି ବେନି ଭାଇ। ଧବଳ ତନୁ ରାମ କାଏ କୋଟି ଶଶାଙ୍କ ସମ ନୋହେ। ନୀଳ ପତନି କୋଟି ଭାଗ ରଙ୍ଗ ବସନ ଶିରେ ପାଗ। ଶିରେ ଶପଥ ନାଗ ଫେଣି କରେ କଙ୍କଳ କଣ୍ଠେ ମଣି। କର୍ଣ୍ଣେ କୁଣ୍ଡଳ ରତ୍ନ ସାର ନିବିଡ଼ ସୁରଙ୍ଗ ଧର। କୃଷ୍ଣେ ଦେଖିଲା ବାମ ପାଖେ ଗୁଞ୍ଜ ମୟୂର ପୁଚ୍ଛ ଶିଖେ। ନୀଳ ଜିମୁତ ତନୁ ସହେ କୋଟିଏ କାମ ତୁଲ୍ୟ ନୋହେ। ଶ୍ରବଣେ ମକର କୁଣ୍ଡଳ ହୃଦେ ଲମ୍ବଇ ବନମାଳ। ଶ୍ରୀବତ୍ସ ଚିହ୍ନ ପୀତବାସ ରଙ୍ଗ ଅଧରେ ମନ୍ଦହାସ। ରତ୍ନ କୋଠ ଆଉ ପାଦ ଯୁଗେ ମଣି ମେଖଳା କୋଟି ଭାଗେ। କ୍ଷୀର କଣିକା ନୀଳ ଦେହେ ଦିଶନ୍ତି ନକ୍ଷତ୍ର ପରାଏ। ଲୋଚନ ପଦ୍ମ ପ୍ରାୟ ଦିଶି ମହାମହିମ ବ୍ରହ୍ମ ରାଶି। ଅକ୍ରୂର ମନେ ବିଚାରଇ ଭେଟିଲା ପ୍ରଭୁ ଭାବଗ୍ରାହୀ। ଏସେ ରୋହିଣୀ ସୁତ ରାମ ସୁନ୍ଦର ପଣେ ନାହିଁ ସମ। ଆଜାନୁ ଭୁଜ ବଳିୟାର ମଝା ସିଂହକୁ ପଟାନ୍ତର। ବିକ୍ରମ ସିଂହ ପ୍ରାୟ ହୋଇ ଏସେ ଗୋବିନ୍ଦ ବେନି ଭାଇ। ସ୍ୱଭାବେ ବୟସ କିଶୋର ଅଟନ୍ତି ବେନି ସହୋଦର। ଗନ୍ଧ ଚନ୍ଦନ ଦେହେ ବୋଳି କୋପଳେ ସହେ ଗୋରୁ ଧୂଳି। ପ୍ରଧାନ ପୁରୁଷ ଏ ବେନି ସଂସାର ପିୟର ଜନନୀ। ମର୍କତ ରୂପ ଗିରି ଘେରି ସହେ କି କନକ ପାଚେରି। ଅବନୀ ଭାରାର ଉଶ୍ୱାସେ ଜନ୍ମ ହୋଇଲେ ନିଜ ଅଂଶେ। ଦଶ ଦିଗର ତମନାସି ନିଜ ସ୍ୱରୂପେ ବ୍ରହ୍ମ ରାଶି। ରଥୁ ଓହ୍ଲାଇଲା ଅକ୍ରୂର ଧୀରେ ଚାହିଁଲା ସ୍ନେହ ଭର। ଗୋବିନ୍ଦ ନିକଟେ ମିଳିଲା ସଂଗ୍ରାମେ ଲୋଚନ ବୁଜିଲା। ଅଭୟ ପାଦେ ଶିର ଦେଇ ପଡ଼ିଲା ଦଣ୍ଡ ପ୍ରାୟ ହୋଇ। ନୟନ ଯୁଗୁ ବହେ ନୀର କଣ୍ଠ ହୋଇଲା ଶୋକ ଭର। କହି ନ ପାରି ଆତ୍ମନାମ ମନେ ବୋଲଇ କୃଷ୍ଣ ରାମ। ପୁଣି ଉଠିଲା ଭାବ ଭରେ ପଡ଼ିଲା ରାମର ପୟରେ। ଦେଖି ସାନନ୍ଦ ବେନି ଭାଇ ଉଠିଲେ ଅକ୍ରୂରକୁ ଚାହିଁ। ଧରି ଅକ୍ରୂର ବେନି ଭୁଜ ତଳିଲେ ପ୍ରଭୁ ଦେବରାଜ। ଚାପିଲେ ହୃଦରେ ଲଗାଇ ଅକ୍ରୂର ବୋଲେ ତ୍ରାହି ତ୍ରାହି। ପୁଣି ପଡ଼ଇ ପାଦ ତଳେ ରାମ ଧୋଇଲେ ଯାଇ କଳେ। ଅକ୍ରୂର ମୁଖେ ନୀର ଦେଇ
ବସ୍ତ୍ରେ ପୋଛିଲେ ଭାବଗ୍ରାହୀ। ଶାନ୍ତ କରାଇ ସହୋଦର, କନ୍ଧେ ଘେନାଇ ବେନିକର। ରାମ ଗୋବିନ୍ଦ କନ୍ଧେ କର, ସଧୀରେ ଚାଲଇ ଅକ୍ରୂର। ଆନନ୍ଦ ସାଗରେ ବୁଡ଼ିଲା, ରାତ୍ର ଦିବସ ନ ଜାଣିଲା। ଅକ୍ରୂରେ ଘେନି ବେନି ଭାଇ, ମିଳିଲେ ନନ୍ଦ ଘରେ ଯାଇ। ପାଦ ଧୋଇଲେ ଚକ୍ରଧର, ବିଞ୍ଚନ୍ତି ରୋହିଣୀ କୁମର। ଆସନ ଦେଇ ଦାମୋଦର, ପୂଜିଲେ ଅକ୍ରୂର ପୟର। ସ୍ୱଭାବେ ଖୁଡୁତା ଅକ୍ରୂର, ବନ୍ଧୁ ଜନର ଯେବେ ଭାର। ମଧୁର କୋମଳ ବଚନ, ତୋଷିଲେ ଅକ୍ରୂରର ମନ। ପବିତ୍ର ଅନବାସ ପାଣି, ଗୋବିନ୍ଦ ପରସନ୍ତି ଆଣି। ଦଧି ସାକର ଘୃତ ସର, ଦିଅନ୍ତି ଯଶୋଦା କୁମର। ମୁଖ ପଖାଳି ବାସ ଗୁଆ, ରାମ ଯେ ଭୁଞ୍ଜନ୍ତି ବିଡ଼ିଆ। ଗନ୍ଧ ଚନ୍ଦନ ଫୁଲମାଳ, ଦେଇ ବସିଲେ ପାଦ ତଳ। ଅକ୍ରୂର ପାଦେ କର ଦେଇ, ଧୀରେ ଚାପନ୍ତେ ଭାବଗ୍ରାହୀ। ରାମ ଚାପନ୍ତେ କର ସ୍ଥଳ, ପୁଲକ ଅକ୍ରୂର ଶରୀର। ଅକ୍ରୂର ଦେହୁ ଶ୍ରମ ଗଲା, ଆନନ୍ଦେ ନନ୍ଦ ପଚାରିଲା। ଭମିତ୍ର କହିବା କୁଶଳ, ଭଲେ କିଛନ୍ତି ଯଦୁକୁଳ। କି ଆର ପଚାରିବି ମୁହିଁ, ଜୀବନ ଡରେ ଘରେ ରହି। ଯାବତ ଅଛି ଭୋଜପତି, ତୁମ୍ଭର କାହିଁ ଭଲ ଗତି। ପଶୁ ମାରକ ଘରେ ଯେନେ, ବନ୍ଦୀରେ ଥାନ୍ତି ପଶୁ ଗଣେ। କଂସ ଜୀବନେ ଯେବେ ଥାଇ, ଯଦୁଙ୍କ ସୁଖ ଲେଶ ନାହିଁ। ସୋଦର ବହେ ନିରପଏ, ଯେ କଂସ ମାଇଲା ନିର୍ଦ୍ଦୟେ। ତାର ପ୍ରଜାଙ୍କ କି କୁଶଳ, ସ୍ୱଭାବେ ଅଟଇ ଅସୁର। ଏମନ୍ତେ ବିଶ୍ୱାସେ ପଚାରି, ଅକ୍ରୂର କର କରେ ଧରି। ନୟନୁ ବହେ ଅଶ୍ରୁଜଳ, ଅକ୍ରୂର ଦେଖିଲା ବିକଳ। ଉଠି ନନ୍ଦକୁ ଧରି କଳେ, ମୁଖେ ଧଇଲା ବାସ ଜଳେ। ଛାଡ଼ିଲା ଆପଣାର ଶ୍ରମ, ଶୁଣିଣ ମଧୁର ବଚନ। ଥିଲା ଯେ ଦାସ ଜଗନ୍ନାଥ, ଶିରେ ନିବେଶିବେନି ହସ୍ତ। ସୁଜନ ଜନ ପଛେ ଥାଇ, ରାମ ଗୋବିନ୍ଦ ମୁଖ ଚାହିଁ। ଛାଡ଼ିବ ଭବବନ୍ଧ ପାଶ, ଗୀତେ ଭିଆଇ କୃଷ୍ଣ ରସ। ରାମ ଗୋବିନ୍ଦ ପାଦ ତଳେ, ଶରଣ ଗଲି ସଦା କାଳେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଅକ୍ରୂରାଗମନଂ ନାମ एकचत्वारिंशोऽध्याय। ଓଂ ନମୋ ଭଗବତେ ବାସୁଦେବାୟ।